ଗୋଟିଏ ଗ୍ରାମରେ ଜଣେ ସାଧୁ ଥିଲେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ ଭକ୍ତ ଥିଲେ ସେ ଗ୍ରାମ ଗ୍ରାମ ବୋଲି ଭିକ୍ଷା ମାଗି ଚଳନ୍ତି ଭିକ୍ଷା ମାଗିଗଲେ ଯିଏ ଯାହା ଦିଅନ୍ତି କିଏ ଚାଉଳ କିଏ ପଇସା କିଏ ଖାଇବାକୁ ଦିଅନ୍ତି ସବୁକୁ ଖୁସି ମନରେ ଧରି ଆଉ ସେମାନଙ୍କୁ ଆଶୀର୍ବାଦ ଦେଇ ଘରକୁ ଫେରନ୍ତି ଦିନକର କଥା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଭକ୍ତର ପରୀକ୍ଷା ନେବା ପାଇଁ ଗୋଟିଏ ଉପାୟ ଚିନ୍ତା କଲେ

ସେ ତାଙ୍କୁ ଖାଇବାକୁ ମାଗିଲେ ଏବଂ କିଛି ପଇସା ମାଗିଲେ ଭିକାରୀ ଜଣଙ୍କ ଭିକାରୀକୁ ସାଧୁ ଜଣଙ୍କ କିଛି ନ ଦେଇ ଆଉ କିଛି ବାଟ ଆଗେଇଗଲେ କିଛି ବାଟ ଆଗକୁ ଯାଉ ଯାଉ ଦେଖିଲେ ବାଟରେ ଦୁଇ ଖଣ୍ଡ ହୀରା ପଡ଼ିଛି ହୀରାକୁ ଦେଖି ତାଙ୍କର ଲୋଭ ହେଲା ହୀରାକୁ ଗୋଟାଇବାକୁ ହେଲେ ତାଙ୍କର ମୁଣିକି ଥୋଇବାକୁ ପଡ଼ିବ ସେ ମୁଣିକି ଥୋଇ ଦେଇ ହୀରା ଦୁଇ ଖଣ୍ଡ ଗୋଟାଇବାକୁ ବାହାରି ପଡ଼ିଲେ ହୀରା ଦୁଇ ଖଣ୍ଡ ଗୋଟାଇବା ସମୟରେ ତାଙ୍କର ମୁଣି ଟିକିଏ ଗୋଟିଏ ଚୋର ଆସି ନେଇଗଲା ତା'ପରେ ସେ ହୀରା ଖଣ୍ଡକୁ ଗୋଟେ ଦେଖ ତ ସେ ହୀରା ନୁହେଁ ଗୋଟିଏ କାଚ ଖଣ୍ଡ ତାକୁ ଦେଖି ମନ ଦୁଃଖ ହେଲା କିଛି ବାଟ ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ କିଛି ଏମିତି ସାଧାରଣ ବେଶରେ ଆସି ସାଧୁଙ୍କ ଆଗରେ ଛିଡ଼ା ହୋଇଗଲେ ସାଧୁଙ୍କୁ ଦେଖି ଗୋଟିଏ କଏନ୍ ଧରାଇ ଦେଲେ ଏବଂ ସେ ଚାଲିଗଲେ ସାଧୁ ସେଇ କଏନ୍ ଟିକେ ନେଇ ବାଟ ଚାଲୁଥାନ୍ତି କିନ୍ତୁ ମନରେ ଭାବୁଥାନ୍ତି ଯେ ମୁଁ ଏଇ କଏନ୍ଟି ନେଇ କ'ଣ କରିବି କିନ୍ତୁ ହଠାତ୍ ଜଣେ କେଉଟର ଭେଟ ହୋଇଗଲା କେଉଟ ଗୋଟିଏ ତା'ର ଜାଲରେ ଦୁଇଟି ମାଛ ଧରି ଯାଉଛି ସାଧୁ ଜଣକ ଚିନ୍ତା କଲେ ମୁଁ ଏ ମାଛ ଦୁଇଟିକୁ କିପରି ବଞ୍ଚେଇବି ସେ ମନରେ ଚିନ୍ତା କରି ସେ କଏନ୍ଟିକୁ ସାଧୁ କେଉଟକୁ ଦେଇଦେଲେ କେଉଟକୁ କହିଲେ ତୁମେ ଏଇ କଏନ୍ଟି ନିଅ ମୋତେ ଏଇ ମାଛ ଦୁଇଟିକୁ ଦେଇଦିଅ କେଉଟ ଜଣକ ବି ମାଛ ଦୁଇଟି ଦେଇଦେଲେ ସାଧୁ ଜଣଙ୍କ ମାଛ ଦୁଇଟିକୁ ନେଇ ମନେ ମନେ ଖୁସି ମନରେ ତାଙ୍କୁ ଉଦ୍ଧାର କରିଛନ୍ତି ଭାବି ଘରକୁ ନେଇଗଲେ ଘରେ ନେଇ ଗୋଟିଏ ପାତ୍ରରେ ରଖିଲେ ଏବଂ ମନେ ମନେ ଭାବିଲେ ମୁଁ ଏ ମାଛ ଦୁଇଟିକୁ କାଲି ସକାଳେ ନେଇ ନଦୀରେ ଛାଡ଼ିଦେବି ରାତି ପାହିଲା ସକାଳ ହେଲା ପରେ ନଦୀକି ବାହାରି ପଡ଼ିଲେ ସାଧୁ ଜଣକ ନଦୀରେ ଯାଇ ମାଛ ଦୁଇଟିକୁ ଛାଡ଼ିଦେଲେ ମାଛ ଦୁଇଟିକୁ ଛାଡ଼ିବା ପରେ ଦୁଇଟି ହୀରା ଭାସିବାର ଦେଖିଲେ ମନେ ମନେ ସାଧୁ ଜଣକ ଭାବିଲେ ମୋ ସହିତ ଏପରି କ'ଣ ହେଉଛି ସେ ତାଙ୍କ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ସ୍ମରଣ କଲେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ପାଖରେ ଆସି ଛିଡ଼ା ହୋଇଗଲେ ଆସିଲା ପରେ ସାଧୁ ଜଣଙ୍କ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କହିଲେ ପ୍ରଭୁ ମୋ ସହିତ ଏପରି କ'ଣ ହେଉଛି ପ୍ରଭୁ ଶ୍ରୀକୃଷ୍ଣ ତାପରେ ତାଙ୍କୁ ଏସବୁ କଥା କହିନେଲେ କହିଲେ ଏ ମାଛ ଦୁଇଟିକୁ ତୁମେ ଉଦ୍ଧାର କରିଥିବାରୁ ସେ ତୁମକୁ ଏ ହୀରା ଦୁଇଟି ପୁରସ୍କାର ଦେଇଛନ୍ତି କେଉଟ ଯେତେବେଳେ ତାଙ୍କୁ ପାଣିରୁ ନେଇଯାଉଥିଲା সে হীরা দুইটি কেউ গিড়িদিলে এবার সে পাঁকে আসলা পরে তুমি তাঁকর জীবন বঞ্চি খুশি মনে রীরা দুই খন্ড তুমপ ওগাড়িদেলে তাপরে শ্রীকৃষ্ণ প্রভু শ্রীকৃষ্ণ এই হীরা দুই খন্ড পাঁড়ি আনি সাধু বাবা ধরাই দে ধরে কহিলে যে তুমি যেতবে গোটি সুন্নার মুি পাইছিল এত লোভাশক্ত হয়ে যাইলছিল যে গোটিয়ে ভিকারী তুমি খাইব মগিছিল তাকে দিল সে মন দুঃখরে ফেলে সেইপাই মনৰে কেৱল লোভ কৰোঁ নহয় কাৰণ লোভ হি হেঁচি জীৱনৰ অনৰ্থৰ কাৰণ সেইপাই মনৰে লোভ নৰখি অন্য় সাহায্য কৰোঁ যাকি মনৰে খুচি আৰু আনন্দ দি থাকে এীৱনৰে অপূৰ্ব শাতি আনিদে থাকে তেতিপাই মোৰ সমস্ত অনুৰোধ সমস্তৰ ভাল কামৰে সমস্ত সাহায্য কৰোঁ খুচিৰে ৰোহু ওম শ্ৰীকৃষ্ণ আই নম